କ'ଣ ଶୁଙ୍ଘୁଛୁ ଏତେବେଳେ? ଆସେ ଇଏ ମୋ ଗୋଡ଼ କ'ଣ କଲୁ? ଖୋଳି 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 ମାଟି ଖୋଳି ଦେ, ବାଲି ଖୋଳି ଦେ। ବା କେତେ ମଜଦୁରି ନବୁ କି? ଏକୁ କି? ହଁ ଦେଖ ଖୋଳି ଦେ। ହଁ ବିନା ମଜଦୁରିରେ କାମ କରୁଛି ପିଲାଟା। କ'ଣ ହେଲା, ହାଲି ହେଇଗଲୁ? ହେଇଗଲା କାମ ସରିଲା? କୁଆଡ଼େ ଯାଉଛୁ କୁଆଡ଼େ? କୁକି ମା, ଏ କୁକି କୁଆଡ଼େ ଯାଉଛୁ? ବୁଲେ ବୁଲୁନୁ? ଆଉ ବୁଲିବୁନି? ହେଇଗଲା କାହା କହିଲୁ? ଛୁଆ କିଏ ଆସୁଛନ୍ତି ମଜଦୁର ଲୋକ ଗୁଡ଼ାକ? ଚାଲ ଘରୁ ଯିବା, ଚାଲ ଫେରେ ଟିକ ଟିକ ଚଢ଼େଇ, ଟିକ ଟିକ ଚଢ଼େଇ ଦେଖ କେତେ ସୁନ୍ଦର ବୁଲୁଛନ୍ତି। ଚାଲ ଯିବା, ଚାଲ ଚାଲ ଘରୁ, ଚାଲ ଚାଲ ଘରକୁ। ତାକୁ ମାରୁଛନ୍ତି ସମସ୍ତେ ମିଶିକି, ବଦମାସି ସମସ୍ତେ ମିଶିକି ତାକୁ ମାରୁଛନ୍ତି। ଦେଖୁଛୁ? ଓଇ ଓଇ ଓଇ, ତା ଉପରେ କ'ଣ ଦାଦାଗିରି, ଦାଦାଗିରି ତୋର ତା ଉପରେ? ହଁ ତୁ ସମସ୍ତେ ମିଶିକି ମାରୁଛ, ସେ ବିଷୟରେ ଡରିକି ରହିଛି। ତୁ କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ? ସେ ଡରିକି ଛିଡ଼ା ହେଇଛି। ବାବା ଯାଆନା କାକୁ କି ତା ପାଖକୁ ଯାଆନା, ସେ ଡରିକି ରହିଛି। ଆରେ ପଳେଇବା ଆମେ, ଆସେ ତୁ କିଛି କରିପାରିବୁନି, ଆସେ। ଫାଇନାଲି କୁକି ପଳେଇ ଆସିଲା, ବୁଲିକି ହାଲିଆ ହେଇଗଲା, ଟିକେ ଏଠି ବସି ପଡ଼ିଲା, ରେଷ୍ଟ ନେବ, ତା'ପରେ ଘର ଭିତରକୁ ଯିବ। ହାଲିଆ ହେଇଗଲୁ ବୁଲିକି ଆସିକି? କେତେ ବଡ଼ ଯିବ ବାହାର କରୁଛି, ଟିକେ ବୁଲିକି ଆସିବା ସେ ହାଲିଆ ଝଲି ଝଲି। ଇଏ ଗୋଟେ ଆସିଲା ନାଚ ଷ୍ଟାଇଲରେ, କ'ଣ
इमें सब लड़ई करते पलि आसले सब।